ଏହା କୌଣସି ପୁରୁଣା ବା ପରିତ୍ୟକ୍ତ ଅବସ୍ଥିତ ଘର ନୁହେଁ। ଏହା ଏକ ବିଦ୍ୟାଳୟ ଯେଉଁଠାରେ କୁନି କୁନି ପିଲାମାନେ ନିଜ ଜୀବନକୁ ବାଜି ଲଗାଇ ପାଠ ପଢ଼ିଥାନ୍ତି। କୋରାପୁଟ ଲକ୍ଷ୍ମୀପୁର ବ୍ଲକରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଦୋଳିଆମ୍ବ ଗ୍ରାମ, ଯେଉଁଠାରେ 40 ରୁ ଅଧିକ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ିଥାନ୍ତି। ସ୍କୁଲରେ ଶ୍ରେଣୀଗୃହ ନଥିବାରୁ ପଞ୍ଚମରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଗୋଟିଏ ଶ୍ରେଣୀଗୃହ ଓ 2 ଶିକ୍ଷୟତ୍ରୀ ଦ୍ୱାରା ପାଠ ପଢ଼ାଯାଉଛି। ଶ୍ରେଣୀଗୃହ ବହୁ ପୁରୁଣା ହୋଇଥିବାରୁ କେଉଁଠି କାନ୍ଥ ଫାଟି ଆଙ୍କଲାଣି ତ ଆଉ କେଉଁଠି ଆଜବେଷ୍ଟ ଉଡ଼ି ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଭୟଭୀତ ରହିଥିବା ବେଳେ ଶିକ୍ଷୟତ୍ରୀମାନେ ମଧ୍ୟ ଭୟରେ ଶିକ୍ଷାଦାନ କରୁଛନ୍ତି। ପୁରା ଭାଙ୍ଗି ଯାଇଛି, ପିଲାମାନଙ୍କୁ ସେପଟେ ଯିବାକୁ ମନା କରୁଛୁ, ଆଉ ପିଲାମାନଙ୍କୁ ମଧ୍ୟ ଡରାଯାଉଛି କି ସେଠିକି ସେଠି ଭୂତ ଅଛି ଆଉ ସିଆଡ଼େ ଯିବନି ବୋଲି ଏମିତି କୁହାହେଉଛି। ପିଲାମାନେ ଯାଉନାହାନ୍ତି, ତାର ସୁରକ୍ଷା ପାଇଁ ତାର ବାଡ଼ ହୋଇଥିଲା, ସେ ତାର ବାଡ଼ କିଏକି ଉଠେଇକି ନେଇଯାଇଛନ୍ତି। ତେଣୁ ପିଲାମାନେ ଆସିଲେ ସ୍କୁଲ ସମୟରେ ମୋତେ ବହୁତ ଭୟ ଲାଗୁଛି, ପିଲାମାନେ କେତେବେଳେ ସେପଟେ ଗଲେ କେତେବେଳେ କାହା ଉପରେ ପଡ଼ିଯିବ ପିଲା, ଆମକୁ ପୁରା ଡର, ଆମକୁ ବି ଡର ଲାଗୁଛି। ପିଲା ଆମଙ୍କର ପଡ଼ିଗଲେ ବହୁତ ରିସ୍କ ଅଛି, ଆଉ ଏସବୁ ଲିଖିତ ଭାବରେ ଆମେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଏବେ ଯାଏଁ କିଛି ପଦକ୍ଷେପ ନିଆ ହେଇନି। 2 ରୁମ୍ରେ 5 କ୍ଲାସ୍ ଚାଲିଛି, ଆମେ 2 ଶିକ୍ଷକ ଅଛୁ ଏଠି। ଅସୁବିଧା ହେଉଛି, ଭଗ୍ନ ଅବସ୍ଥାରେ ଅଛି ଆଉ 2 କ୍ଲାସ୍ ରୁମ୍, ଅସୁବିଧା ହେଉଛି। ଆଉ ଜଣେଇଥିଲେ କି କ୍ଲାସ୍ରେ ଆମର CRC BO ମାନଙ୍କୁ ସବୁ ଲିଖିତ ଭାବରେ ଦିଆହେଇଛି, ତାଙ୍କୁ କହିଛନ୍ତି କରିଦେବୁ, ଏବେ ଯାଏଁ କିନ୍ତୁ କିଛି କରିନାହାନ୍ତି। ଆମେ ତ ଏବେ 3 ହେଲା ଆସିଛୁ ଏଠି। ବିଲ୍ଡିଂ ଯେଉଁଟାକି ଅଧ ନିର୍ମିତ, ଆଉ ସେ ଅଧ ନିର୍ମିତ ପାଇଁ ଆମେ ନେଇକି ଆମର ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇବା ପାଇଁ ଆମେ ଡରିକି ବି ପଠାଇ ପାରୁନୁ, କାରଣ କେତେବେଳେ ସେଟା ଭାଙ୍ଗି ପଡ଼ିଯିବ, କେତେବେଳେ ଆମ ପିଲା କି ଆମର ସାର୍ମାନେ କି ଯାହା ପାଖ ଯିଏ ବି ଯାଉଛନ୍ତି ସେ ଭିତରକୁ ତାଙ୍କ ପରେ ପଡ଼ିଯିବ, ଏଥିପାଇଁ ଦାୟୀ କିଏ ରହିବେ ସେଇଟା ଆମେ ସବୁବେଳ ପାଇଁ ନେଇକି ଆମର BO ଲେବେଲ୍ରେ, BDOଙ୍କ ଲେବେଲ୍ରେ, କଲେକ୍ଟରଙ୍କ ଲେବେଲ୍ରେ, ଆଉ ଯେତେ ଏଠି ଆମର ଆସୁଛନ୍ତି ପରିଦର୍ଶନ କରିବା ପାଇଁ ସ୍କୁଲକୁ, ସମସ୍ତଙ୍କ ଲେବେଲ୍ରେ ଆମେ ଟ୍ରାଏ କରି ସାରିଛୁ, କିନ୍ତୁ କୌଣସି ପ୍ରକାରରେ ସଫଳ ଆମକୁ ମିଳିନାହିଁ। ଏନେଇ ଅଭିଭାବକମାନେ ସବୁବେଳେ ଚିନ୍ତିତ ରହୁଛନ୍ତି ଓ ବହୁବାର ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ଚୁପ୍। ନା ନିର୍ମାଣ ହେଉଛି ନୂତନ ଘର, ନା ନିଆଯାଉଛି କୌଣସି ପଦକ୍ଷେପ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଅଘଟଣ ଘଟେ ତାହେଲେ ଶିକ୍ଷା ବିଭାଗର ଅଧିକାରୀ ଦାୟୀ ରହିବେ ବୋଲି କହିଛନ୍ତି ଅଭିଭାବକ। ସେପଟେ ଏନେଇ ସ୍ଥାନୀୟ ଶିକ୍ଷା ବିଭାଗର ଅଧିକାରୀ କୈଳାସ ଚନ୍ଦ୍ର ବେହେରା ଘଟଣା ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ଆମର ଏଇ ଯେଉଁ ଦୋଳିଆମ୍ବା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 10 ଉପରେ ହେବ ଆମର ଗୋଟେ ବିଲ୍ଡିଂ ତିଆରି ହେଉଥିଲା, କିନ୍ତୁ ସେଇଟା ଅଧାରୁ ରହିଗଲା। ବର୍ତ୍ତମାନ ତାର ଛାତ ପଡ଼ିବା ଅବସ୍ଥାରେ ଅଛି, ଭାଙ୍ଗିଯିବାର ଅବସ୍ଥାରେ ଅଛି, ସେଇଠି ପିଲାମାନେ ଯାଇକି ଖେଳୁଛନ୍ତି, ସେଇଠି ଲୁଚାଲୁଚି ଖେଳୁଛନ୍ତି, ବିଭିନ୍ନ ପ୍ରକାର ମାନେ ପରିଶ୍ରମ କରିବା ପାଇଁ ଯାଉଛନ୍ତି। କେତେବେଳେ ଯଦି ସେ ଛାତଟା ପିଲାମାନଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ ଯଦି ପଡ଼ିଯିବ, ଏଇଟା ପାଇଁ କିଏ ଦାୟୀ ରହିବେ? ହେଲେ ଏ ଯେଉଁ ଜିନିଷ ପାଇଁ ବିଲ୍ଡିଂଟା ସମ୍ପୂର୍ଣ୍ଣ କରିବା ପାଇଁ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ, କୋରାପୁଟ କଲେକ୍ଟରଙ୍କୁ ଜଣାଇଥିଲୁ, DO ସାର୍ଙ୍କୁ ଜଣାଇଥିଲୁ, ବିଡ଼ିଓଙ୍କୁ ଜଣାଇଥିଲୁ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ, କେହି ବି କର୍ଣ୍ଣପାତ କଲେ ନାହିଁ। ଏହା ତ ଆପଣଙ୍କଠାରୁ ମୁଁ ଶୁଣିଲି, ବର୍ତ୍ତମାନ ମୁଁ ତାକୁ ତଦନ୍ତ ପରିସରକୁ ନେବି, ଆଉ ସେ ତଦନ୍ତ କରିସାରିଲା ଦେଖିସାରିଲା ପରେ ତାପରେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ଆଉ ଏହାଦ୍ୱାରା ଆମେ ଯାହା ସମ୍ଭବ, ଆମର ସମ୍ଭବ ସମସ୍ତଙ୍କ ପାଇଁ ଭଲ ହେବ ସେହି କାର୍ଯ୍ୟରେ ଆମେ କରିବୁ। ଏ ଦୃଶ୍ୟ କେବଳ କୋରାପୁଟ ଲକ୍ଷ୍ମୀପୁର ବ୍ଲକର ନୁହେଁ, ରାଜ୍ୟର ଅନେକ ବିଦ୍ୟାଳୟର ସ୍ଥିତି ଏପରି, ଯାହାକୁ ନେଇ ସବୁ ସମୟରେ ବିପଦରେ ଶିକ୍ଷା ଗ୍ରହଣ କରୁଛନ୍ତି ବିଦ୍ୟାର୍ଥୀ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହଲବାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।